ଆମର ଭୀମଙ୍କ ସିଂହନାଦ ଲଢ଼େଇର ପାର୍ଟ 2 ଦେଖିବା। ପାର୍ଟ 2 ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ। ତାପରେ ଆଦିତ୍ୟ ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ। ଆକାଶ ଲାଗିଲା ଉଛୁଳିଲା ସିନ୍ଧୁଜଳ। ରେ ରେ କାର କରି ରାଜା ଧୃତରାଷ୍ଟ୍ର ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜନ ବେଗେ ଉଠି। ଆଦିତ୍ୟ ମାନେ ସୂର୍ଯ୍ୟ, ତାପରେ ଭୂମଣ୍ଡଳ ମାନେ ଭୂମିମଣ୍ଡଳ, ତାପରେ ଧ୍ରୁବମଣ୍ଡଳ ମାନେ ଆକାଶମଣ୍ଡଳ, ଅମରମଣ୍ଡଳ ମାନେ ଯେଠି ମାନେ ଅମର ମାନେ ମଣ୍ଡଳ ମାନେ ସ୍ୱର୍ଗମଣ୍ଡଳ। ତାପରେ ଆକାଶରେ ଲାଗିଲା ଉଛୁଳିଲା ସିନ୍ଧୁଜଳ। ଦ୍ୱିତୀୟ ଥର ରଡ଼ିରେ ତାପରେ କ'ଣ କ'ଣ ହେଲା ଦେଖ, ସୂର୍ଯ୍ୟ କମ୍ପିଲା, ଭୂମଣ୍ଡଳ କମ୍ପିଲା, ଧ୍ରୁବମଣ୍ଡଳ କମ୍ପିଲା, ଅମରମଣ୍ଡଳ କମ୍ପିଲା। ତାପରେ ଆକାଶରେ କ'ଣ ଲାଗିଲା, ସିନ୍ଧୁଜଳ ଯେଟା ଅଛି ସେଇଟା ମଧ୍ୟ ଯାଇକି ଆକାଶରେ ଲାଗିଗଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ର, ରେ ରେ କାର କରି ରାଜା ଧୃତରାଷ୍ଟ୍ର ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜନ ବେଗେ ଉଠି। ରେ ର କାର କରି ରାଜା ଧୃତରାଷ୍ଟ୍ର, ରାଜା ଧୃତରାଷ୍ଟ୍ର ଅର୍ଥାତ୍ କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଠିକ୍ ଅଛି। ଦୁର୍ଯ୍ୟୋଧନ କର ହେଲା, ଦୁର୍ଯ୍ୟୋଧନ ମାନେ ମାନେ ଗୋଟେ ରାଗି ଉଠିଲା, ରାଗିକି ଗଲା ମାନେ ବକ୍ଷସ୍ଥଳେ ମାନେ ତାଙ୍କର ଛାତିରେ ବାହସ୍ଫୋଟ ଦେଇ ମାନେ ଗର୍ଜି ଉଠିଲେ। ସେକେଣ୍ଡ ମାନେ ଦ୍ୱିତୀୟ ଥର ରଡ଼ିଲେ। ମହାଗହନ ନିଶ୍ୱାସ ବୁଲାଇ ବେନି ଡଲା, ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। ତାଙ୍କର ମହାଗହନ ମାନେ ତାର ହାତର ମାନେ ନିଶ୍ୱାସ ପୁରା ନିଶ୍ୱାସ ଛାଡ଼ିକି ତାଙ୍କର ଦୁଇ ହାତକୁ ବୁଲେଇକି ମାନେ ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। କମଳା ଅର୍ଥାତ୍ ଲକ୍ଷ୍ମୀ, ମାତା ଲକ୍ଷ୍ମୀ ତାଙ୍କୁ ମାନେ ତାଙ୍କର ଦୁଇ ହାତରେ ଭିଡ଼ି ଧରିଲେ। କିନ୍ତୁ ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା କଲୁ ଯେ ବାବୁ। ମାତା ଲକ୍ଷ୍ମୀ କହୁଛନ୍ତି ଯେ ଦୁର୍ଯ୍ୟୋଧନ ତୁ ତ ବହୁତ ପ୍ରତିଜ୍ଞା କରୁଥିଲୁ ଯେ ଭୀମର 7ଟି ରଡ଼ି ଶୋଇବୁ। ମାନଗୋବିନ୍ଦ ରାଜା କମଲା ଭୁଜଦଣ୍ଡ ଦେଲା ପେଲି, ଅଧର ପୁଷ୍ଟ କରି ପଲାଯା ବୋଲି। ମାନଗୋବିନ୍ଦ ମାନେ ଆମର ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କୁ ମାନେ ପେଲିଦେଲେ ମାନେ ଠେଲିଦେଲେ, କହିଲେ ଅଧର ପୃଷ୍ଠ ପଲାଯା ମାନେ ତୁ ପଲାଯା ବଇକି ମାନେ ଏମିତି କହିଦେଲେ, ମାନେ ଭର୍ତ୍ସନା କଲେ। ତାହେଲେ ମହାଲକ୍ଷ୍ମୀ ତା କ'ଣ କହିଲେ? ମହାଲକ୍ଷ୍ମୀ କହିଲେ ଯେ ମୁଁ ପଳାଇ ଯାଉଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମାନେ କହୁଛି ମୁଁ ପଳାଇ ଯାଉଛି, ତୋର ଏଇ ମାନେ ଗାଳି ଶୁଣିବା ପାଇଁ ତ ମୁଁ ବାଟ ଚାହିଁଥିଲି। ଲଛି ବୋଲେ ଆବର ରଡ଼ିଏ ଯେବେ ଶୋଇବୁ ପାମର। ପାମର ଅର୍ଥାତ୍ ମୂର୍ଖ, ପାମର ଅର୍ଥାତ୍ ମୂର୍ଖ, ଯିଏକି ଦୁର୍ଯ୍ୟୋଧନକୁ କୁହାଯାଉଛି ଏଠି। ଲଛି ବୋଇଲେ ଆବର ରଡ଼ିଏ ଶୋଇବୁ, ଯଦି ଆମର ସେ ଭୀମର ତୃତୀୟ ରଡ଼ି ତୁ ଶୋଇବୁ ତାହେଲେ ତୁ କ'ଣ ହବୁ? ଅଜରାମ୍ବର। ଏ ରଡ଼ି ଶୋଇଲେ ତୁ ହଇବୁ ଅଜରାମ୍ବର। ଏତେ ବୋଲି ମାନେ ଅମର ହେଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏଇ କହିକି ପଳେଇଲେ ମହାଲକ୍ଷ୍ମୀ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। କଦଳୀପତ୍ରରେ ପ୍ରାୟ କମ୍ପାଇ ମହାତମୀ। ଯେମିତି କଦଳୀପତ୍ର କମ୍ପି ଯାଉଛି ଛାଡ଼ିଲେ, ସେମିତି ମହାଲକ୍ଷ୍ମୀ ମଧ୍ୟ ଛାଡ଼ି ପଳେଇଲେ। ସେତେବେଳେ କ'ଣ ହେଲେ? ମହାତମୀ ମାନେ ଦୁର୍ଯ୍ୟୋଧନ। ତାହେଲେ ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ରରେ ପ୍ରାୟ କମ୍ପନି ମହାତମୀ। ଯେତେବେଳେ ମହାଲକ୍ଷ୍ମୀ ଛାଡ଼ିକି ପଳେଇଲେ ନା, ଦୁର୍ଯ୍ୟୋଧନ କଦଳୀପତ୍ରରେ କମ୍ପିଲେ। ସତୁରି ସତୁରି ଗଦା ଘେନି କରସ୍ଥଳେ, ଖେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 ଗଦା ଥିଲା କାହାର? ଦୁର୍ଯ୍ୟୋଧନର। ସେ ତାହାକୁ ନେଇ ନିଜର କରସ୍ଥଳେ ମାନେ ମାନେ ଛାତିରେ ସେ ଗର୍ଜନ କରିକି ମାନଗୋବିନ୍ଦ ଚିତ୍ତ ଅନ୍ତରାଳେ ମାନେ ସେ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଲେ। ଏଇଟା ଆମର ହେଇଗଲା ସେକେଣ୍ଡ ପାର୍ଟ ଭିଡ଼ିଓ।